ବିଶ୍ୱରେ କରୋନା ଆତଙ୍କରେ ଜଗତସିଂହପୁର ଜିଲ୍ଲା ଏବେ ସ୍ତବ୍ଧ। ଜଗତସିଂହପୁର ଜିଲ୍ଲାର ବହୁତ ଜାଗାରେ ନାକାବନ୍ଦୀ କରାଯାଇଛି ଏବଂ ବଜାର ବନ୍ଦ ଠାରୁ ଗାଁ ଗହଳି ସବୁଠାରେ ବନ୍ଦ ରହିଛି। ତେଣୁ ଆମେ ଆଜି ଆସି ପହଞ୍ଚିଛୁ ଗୋଟେ ଚର୍ଚିକା ବଜାର, ଜଗତସିଂହପୁର ଜିଲ୍ଲାର ଚର୍ଚିକା ବଜାରର ଏକ ଆଦିବାସୀ ବସ୍ତିରେ, ଏବଂ ସେଠାରେ ଯେଉଁ ଦିନ ମଜୁରିଆ ଭାବରେ କାମ କରନ୍ତି କିଛି ଶ୍ରମିକ ଶ୍ରେଣୀର ଲୋକମାନେ ଅଛନ୍ତି, ଏବଂ ସେମାନେ କିଭଳି ଭାବରେ ଏ ଯେଉଁ ବନ୍ଦରେ ଚଳୁଛନ୍ତି, କିଭଳି ଭାବରେ ସେମାନଙ୍କର ଜୀବନ ଜୀବିକା ଅତିବାହିତ ହେଉଛି, ଆମେ ତାଙ୍କ ସହିତ ଆଜି କଥା ହେବା। ଆମ ସହିତ କିଛି ସେଇ ଶ୍ରମିକ ଶ୍ରେଣୀର କିଛି ଆଦିବାସୀ ଯୁବକ ଅଛନ୍ତି, ମହିଳା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା କିଭଳି ଭାବରେ ଏ ଯେଉଁ ବନ୍ଦ ରହିଛି, କ'ଣ କିଭଳି ଭାବରେ ଆପଣ ଚଳୁଛନ୍ତି, କ'ଣ କେମିତି ଦେଖୁଛନ୍ତି? ହଁ, ମୁଁ ଆମ ଆଦିବାସୀ ସାହିରୁ ମୁଁ ଗୋଟେ ବାଡ଼ୁ ମୁର୍ମୁ କହୁଛି। ତ ଏଇଟା ରାଜ୍ୟ ସରକାର, ଗଭର୍ଣ୍ଣମେଣ୍ଟ ସରକାର ଯାହା ବି ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଲୋକମାନେ ଆମେ ବହୁତ ସଚେତନ କରାଉଛୁ, ବାହାର ଲୋକଙ୍କୁ ବି ଏଠି ଆସିବା ମନା କରୁଛୁ, ଆମ ଛୁଆ ପିଲାଙ୍କ ପାଇଁ, ଆମ ପାଇଁ, ଆମେ ପାଇଁ ଆମେ ଲଢ଼ୁଛୁ, ଆମ ଦେଶ ପାଇଁ ଆମେ ଲଢ଼ୁଛୁ। ତ ଏଇ ଗୋଟେ ଜିନିଷଟାକୁ ନିଆହେଇଛି ନା, ଗାଇଡ଼ଲାଇନ୍ ନେଇଛନ୍ତି, ସବୁଆଡ଼େ ବଜାର ଘାଟ ପ୍ରଚାର କରୁଛନ୍ତି ଯେ ନାଇଁ ଘରୁ କେହି ବାହାର ନାହିଁ। ତ ଠିକ୍ ଅଛି, ତ ଆମେ ତ ଦିନିକିଆ ମୂଲ ମୁଜୁରିଆ ଲୋକ, ଆମେ ଯଦି ଦିନ କାମ ନ ପାଇବୁ ଆମେ ଖାଇବୁ କେଉଁଠୁ, ଆଣିବୁ କେଉଁଠୁ? ଆମର ସେଇଟା ବହୁତ ଦୁଃଖର ଜିନିଷ। ଆମେ ମୁଁ କହିବା କଥା ମୋ ତରଫରୁ, ଆମ ଦେଶବାସୀଙ୍କ ପେଟ ପଟଣା ଚିନ୍ତାଧାରା କରି କହୁଛି, ରାଜ୍ୟ ସରକାର ଗଭର୍ଣ୍ଣମେଣ୍ଟ ସରକାର ଦୁଇ ଜଣଙ୍କୁ ନମସ୍କାର କରି କହୁଛି ନା, ଆମ ପାଇଁ କିଛିଟାକୁ ଚିନ୍ତା କରିକି ଆମକୁ ଗଣ୍ଡେ କେମିତି ଖାଇବାକୁ ଯେମିତି ଆମକୁ ମିଳିବ। ଦିନ ମୂଲ ତ ବନ୍ଦ ହୋଇଯାଇଛି, ବର୍ତ୍ତମାନ କାମଧନ୍ଦା ହୋଇପାରୁନି, ତ ଆମ ପାଇଁ ଗୋଟେ ସରକାର ଆଲୋଚନା କରିକି, ଆମ ଗୋଟେ ଚିନ୍ତାଧାରା କରିକି ଆମକୁ ବଞ୍ଚିବାକୁ ଚେତନା କରନ୍ତୁ। ଆମେ ସରକାରଙ୍କ ପାଇଁ ବହୁତ ଚିନ୍ତାଧାର ଅଛୁ, ଆମେ କରୋନା ରୋଗଙ୍କୁ ଦୂରେଇ ଦେବା ପାଇଁ ବହୁତ ସଚେତନ, ବହୁତ ଚେଷ୍ଟାର ଅଛୁ। ନମସ୍କାର। ନିଶ୍ଚିତ ଆମ ସହିତ ଆଉ ମଧ୍ୟ କିଛି ଅଛନ୍ତି ଏଠି ଏଇ ବସ୍ତି ବାସିନ୍ଦା, ଆମେ ତାଙ୍କ ସହିତ କଥା ହେବା କିଭଳି ଭାବରେ ଆପଣଙ୍କ ଜୀବିକା ଜୀବନ ନିର୍ବାହ କରୁଛନ୍ତି, କିଭଳି ଭାବରେ ମୂଲ୍ୟ ତ ବର୍ତ୍ତମାନ ବନ୍ଦ ହୋଇଯାଇଛି, ତେଣୁ କିଭଳି ଭାବରେ ଆପଣ ଚଳୁଛନ୍ତି? ଆଜ୍ଞା, ଆସିକି ତ 10-12 ଦିନ ବନ୍ଦ ହୋଇଗଲାଣି କାମ, ଆଉ ତ ଖାଇବା ପିଇବା ବହୁତ ସର୍ଟ, ଆଳୁ କିଲୋ ହେଲାଣି 40 ଟଙ୍କା, ଆଉ ପରିବା ତ କିଣି ହେଉନି, ଶାଗ ଶୁଣି ଯାହା ତୋଳି ତାଳିକିରି ଆଣି ଖାଉଛୁ, ଆଉ ପଖାଳ ତୋଳ ଆଣି ଯାହା ଥିଲା ତାକୁ ତ ସାରିଦେଲୁ, ଆଉ ଅବିକା ଖାଇବୁ କ'ଣ? ଆଉ ତ ଆଉ କ'ଣ ଚାହିଁବୁ କ'ଣ? ଆଉ ଖାଇବାକୁ ନାହିଁ, ଆଉ କ'ଣ କରିବୁ? ଏଇନା ଖାଇବୁ କ'ଣ? ଆମେ ସେଥିପାଇଁ ଆମେ ତ ଆପଣଙ୍କୁ ଅନୁରୋଧ କରୁଛୁ, କିଛି ଆମକୁ ଦେବେ କିଛି ସାହାଯ୍ୟ ଆଉ। ନିଶ୍ଚିତ ଆମ ସହିତ କିଛି ମହିଳା ମଧ୍ୟ ଅଛନ୍ତି ଯେଉଁମାନେ ଘର ମାନେ ମୂଲ ଲାଗିବା ସହିତ ଘରର ସମସ୍ତ ଖର୍ଚ୍ଚ ଏବଂ ସମସ୍ତ ଦାୟିତ୍ୱ ନିଅନ୍ତି, ଏବଂ ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ଆପଣ ଯେଉଁ ବର୍ତ୍ତମାନ କାମ ବନ୍ଦ ହୋଇଯାଇଛି, ଆପଣ ଯାଇପାରୁନାହାନ୍ତି ବାହାରକୁ, କିଛି କାମଧନ୍ଦା ନାହିଁ, କିଭଳି ଭାବରେ ଘରର ପରିପୋଷଣ କରୁଛନ୍ତି, ପିଲାମାନଙ୍କୁ କେମିତି ଖାଇବାକୁ ପିଇବାକୁ ଦେଉଛନ୍ତି? ସେମିତି ଅଭାବ ଅନାଟଳରେ ଯାଇ ଶାଗ ପଖାଳ ଇଏ କରି ପିଲାଙ୍କୁ ମେଣ୍ଟେନାନ୍ସ କରୁଛୁ। ମୂଲ ତ ବନ୍ଦ, ମୂଲ ନାହିଁ, ମୂଲ ଆଣିବୁ କେଉଁଠୁ? ଗଭର୍ଣ୍ଣମେଣ୍ଟ ତ କାମ ବନ୍ଦ କଲା, ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କରିବେ, ଆମ ପିଲା ଛୁଆ କେମିତି ଫେରେ ବଢ଼ିବେ? ଦିନେ ଦୁଇ ଦିନ ହୁଅନ୍ତା, ଏତେ ଦିନ ହେଲା, 21 ଦିନ ଯେତେବେଳେ ରହିବୁ ବ୍ରେକ୍ ହିଁ କେମିତି ଚଳିବୁ? ସେଇଥିପାଇଁ ଆପଣଙ୍କୁ କୁହାଯାଉଛି, ଆମ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ କରନ୍ତୁ। ନିଶ୍ଚିତ ଆମ ସହିତ ଆଉ କିଛି ମହିଳା ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରିବା କିଭଳି ଭାବରେ ଘର ଚଳାଉଛନ୍ତି, ଆଜି ଯେଉଁ ମୂଲ ନାହିଁ, ମଜୁରୀ ନାହିଁ, ତେଣୁ ମୂଲକୁ ଯାଇପାରୁନାହାନ୍ତି, ଘରେ କିଭଳି ଭାବରେ ପିଲା ଛୁଆଙ୍କ ପାଇଁ ଖାଦ୍ୟ ସଂଗ୍ରହ କରୁଛନ୍ତି, କିଭଳି ଭାବରେ ଆପଣ ମେଣ୍ଟେନ୍ କରୁଛନ୍ତି? ଆଜ୍ଞା, ସେଇ ଗୋଟାଏ କଥା ଆଜ୍ଞା, ସମସ୍ତେ ସେଇ ଆମେ ସବୁ ଅସୁବିଧାରେ ଅଛୁ, କାମ ନାହିଁ, ଘର ପରିବାର ସମସ୍ତେ ସେ ଦୁଃଖୀରେ ସମସ୍ତେ ରହୁଛୁ। ତାପରେ ଏଇ ଯେଉଁ ରୋଗ କ'ଣ ଆସିଲା ସେ ଚିନ୍ତାରେ ଘରୁ ବାହାରିବାର ନାହିଁ, ଆଉ ଘରୁ ବାହାରିବନି, ସବୁବେଳେ ଭ୍ୟାନ୍ ଗାଡ଼ି ମାଇକିରେ ପ୍ରଚାର କରି କହୁଛନ୍ତି ଯେ ତୁମେ ଘରୁ ବାହାରିବନି, କାମ ଫାମ ବନ୍ଦ, କାମ ବନ୍ଦ କରି ଆଜ୍ଞା ଘରେ ଅଛୁ, ଆଉ ମୂଲିଆ ଶ୍ରେଣୀ ଲୋକ ଆଜ୍ଞା ଏଇ ଅସୁବିଧାରେ ଅଛୁ, ହଇରାଣରେ ଛୁଆ ପିଲା ଯାହା ପଖାଳ ତୋରାଣି ଯାହା ଖାଇକିରି ଆମେ ଯାହା ରହୁଛୁ, ତା ପାଇଁ ଆଜ୍ଞା କ'ଣ ବ୍ୟବସ୍ଥା କରିବେ ଆଜ୍ଞା, ଆଉ ଏଇ ଦୁଃଖ ଆମର ଆଉ। ନିଶ୍ଚିତ ଆମେ ଯାହା ଦେଖୁଥିଲେ ଯେ ଯେଉଁ ବସ୍ତି ବାସିନ୍ଦା, ଆମେ ଯେଉଁ ଆଦିବାସୀ ବସ୍ତିରେ ଆସି ପହଞ୍ଚିଥିଲେ, ବସ୍ତି ବାସିନ୍ଦା ବହୁତ ଦୁଃଖ କଷ୍ଟରେ ଯେଉଁ ଡେଲି ମଜୁରୀ ସେମାନେ ଲାଗି ଚଳୁଥିଲେ ଏବଂ ତାଙ୍କର ଯେଉଁ ପାରିଶ୍ରମିକ ପାଉଥିଲେ ସେଇଥିରେ ହିଁ ତାଙ୍କ ଘରର ଭରଣ ପୋଷଣ କରୁଥିଲେ, କିନ୍ତୁ ତାହା ଆଜି ବନ୍ଦ ହୋଇଯାଇଛି ଏବଂ ସେମାନେ ଶାଗ ପଖାଳ ଖାଇକିରି ଯାହା ଯେମିତି ଦେଇ ଗୁଜୁରାଣ ମେଣ୍ଟାଉଛନ୍ତି ଏବଂ ତାଙ୍କ ପରିବାରକୁ ଭରଣ ପୋଷଣ କରୁଛନ୍ତି। ତ ନିଶ୍ଚିତ ଭାବରେ ଏଠି ସରକାରୀ ସାହାଯ୍ୟ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ ଏଥିପ୍ରତି ସରକାର ଦୃଷ୍ଟି ଦେବେ, ଏବଂ ନିଶ୍ଚିତ ଭାବରେ ଏଇ ଗରିବ ଲୋକକୁ ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେବେ, ଏବଂ ଏଇ ଯେଉଁ ବସ୍ତି ବାସିନ୍ଦାରେ ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ରହୁଛନ୍ତି ସେମାନେ କିଭଳି ଭାବରେ ଆଗାମୀ ଯେଉଁ 21 ଦିନକୁ ସାମ୍ନା କରିବେ ତା ପ୍ରତି ଦୃଷ୍ଟି ଦେବାକୁ ସେମାନେ ଅନୁରୋଧ କରିଛନ୍ତି।